ନମସ୍କାର। ଆଜି ଆମେ ଗୋଟେ ବିଷୟ ନେଇ ଏଇଠି ଆଲୋଚନା କରିବା ଆପଣମାନଙ୍କ ସାମ୍ନାକୁ ଆସିଛି। ଗତ କିଛି ଦିନ ତଳେ କେନ୍ଦ୍ର ସରକାର କୃଷି ଉପରେ ତିନୋଟି ବିଧେୟକ ପାରିତ କରିଛନ୍ତି। ଏହି ବିଧେୟକକୁ ନେଇ ବିଭିନ୍ନ ଜାଗାରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ, ଚାଷୀ ସଂଗଠନ ୟାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଆଉ ଗୋଟେ ସାରା ଦେଶରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ତ ଏଭଳି ଏକ ସମୟରେ ମୁଁ ଫେସବୁକ୍ ମାଧ୍ୟମରେ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଉଚିତ ମନେ କଲି, ଏଇଥିପାଇଁ କାରଣ ଏ ବିଧେୟକ ବିଷୟରେ ବୋଧେ ଲୋକଙ୍କ ମନରେ କେଉଁଠି ନା କେଉଁଠି, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଇପାରେ ଏବଂ ନଚେତ୍ କୌଣସି ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, ନହେଲେ ଆଉ କୌଣସି କାରଣ ନାହିଁ ଏହାକୁ ବିରୋଧ କରିବା। କାରଣ ମାନେ ଆପଣମାନେ ଏଇ ବିଧେୟକକୁ ବୁଝିବା ଆଗରୁ ଟିକେ ବିଗତ ଦିନର ଚାଷୀ ଆଉ ଚାଷର ଅବସ୍ଥାକୁ ବୁଝିବାକୁ ପଡ଼ିବ। ଆପଣ ଆଜିଠୁ ବେଶୀ ନୁହଁ, 40-45 ବର୍ଷ ପୂର୍ବକୁ ଟିକେ ଫେରିଯାଆନ୍ତୁ। ଯେଉଁମାନେ ମୋ ବୟସର କିମ୍ବା ମୋଠୁ ବୟସ୍କ, ସେମାନେ ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଛି ତାକୁ ଅନୁଭବ କରିପାରୁଥିବେ। କିନ୍ତୁ ଆଜିର ଯୁବପିଢ଼ି, ଯେଉଁମାନେ ସେ ସମୟରେ ପରିସ୍ଥିତି ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ହୁଏତ ଟିକେ କଷ୍ଟ ହେଇପାରେ ଏଇ କଥା ବୁଝିବା ପାଇଁ। କିନ୍ତୁ ମୁଁ ଅନୁରୋଧ କରିବି, ଯେଉଁ ଚାଷୀ ଭାଇମାନେ, ଯେଉଁମାନେ ମୋ ବୟସର ମାନେ କିମ୍ବା ମୋଠୁ ଟିକେ ବୟସ୍କ, ସେମାନେ ନିଶ୍ଚିତ ଭାବରେ ଟିକେ ମନେ ପକାନ୍ତୁ, ଆଜିଠୁ 30-40 ବର୍ଷ ପୂର୍ବରେ ଆମ ଅଞ୍ଚଳର, ମୁଁ ସାରା ଭାରତବର୍ଷ କଥା କହୁନାହିଁ କି ଓଡ଼ିଶାର କଥା କହୁନାହିଁ କି ସାରା ଓଡ଼ିଶା କଥା ବି କହୁନାହିଁ, କେବଳ ଆମ ଅଞ୍ଚଳର ବିଷୟ ଟିକେ ଆମେ ବିଷୟ ଚାଷୀଙ୍କର ସେଇ ଅବସ୍ଥା ବିଷୟରେ ଟିକେ ମନେ ପକାନ୍ତୁ। 40 ବର୍ଷ ପୂର୍ବେ, 50 ବର୍ଷ ପୂର୍ବେ ଯେଉଁ ଚାଷୀ 15ରୁ 20 ଏକର ଜମି ନେଇ ଚାଷ କରୁଥିଲା, ସେ ସେଇ ଗାଁର, ସେଇ ପଞ୍ଚାୟତର ଏକ ସମ୍ଭ୍ରାନ୍ତ ଏବଂ ଭଦ୍ରଲୋକ ବୋଲି ପରିଗଣିତ ହେଉଥିଲା। ମୁଁ ଯଦି ମୋର ଏଠି ନିଜର ଉଦାହରଣ ନେବି, ଦେଖନ୍ତୁ, ଆମ ଘରେ ପାଖାପାଖି 112 ଏକର ଜମି। ଆମର ଯେତେବେଳେ ଜେଜେବାପା ଚାଷ କରୁଥିଲେ, ଆମେ ଛୋଟ ଛୋଟ ଥିଲୁ। ସେ ସମୟର ଅବସ୍ଥାକୁ ମୁଁ ଆଜି ଯେତେବେଳେ ମନେ ପକାଏ, ବହୁତ କଷ୍ଟ ହୁଏ। ସେତେବେଳେ ସେଇ 10-12 ଖଣ୍ଡ ଗାଁ, ଆଖପାଖର ଗାଁର ସବୁ ଅଞ୍ଚଳର ଯେତେ ଲୋକ ଥିଲେ, ସମସ୍ତେ ଆମ ଜେଜେବାପାଙ୍କୁ ଗୋଟେ ଭଦ୍ର ଲୋକ, ଗୋଟେ ବଡ଼ ଲୋକ ବୋଲି ମନେ କରୁଥିଲେ। ଏଇଥିପାଇଁ ନୁହଁ ଯେ ସେ ଶିକ୍ଷିତ ଥିଲେ, ଏଇଥିପାଇଁ ତାଙ୍କୁ ସେମାନେ ବଡ଼ ଲୋକ ଭାବୁଥିଲେ କାରଣ ସେ ବହୁତ ବଡ଼ ଚାଷୀ ଥିଲେ। 110-12 ଏକର ଚାଷ ଜମି ଥିଲା। ଦଶ ପାଖାପାଖି 60ରୁ 70 ପରିବାର ବର୍ଷ ତମାମ ତାଙ୍କ ଉପରେ ନିର୍ଭର କରୁଥିଲେ। ତାଙ୍କର ରହିବା, ଖାଇବା, ପିଇବା, ପିନ୍ଧିବା, ସବୁ ପ୍ରକାର ଅର୍ଥନୀତି, ତାଙ୍କର ସମ୍ପୂର୍ଣ୍ଣ ଅର୍ଥନୀତି ଆମ ଜେଜେବାପାଙ୍କ ଉପରେ ନିର୍ଭର କରୁଥିଲା। ତ ଏ ଯେଉଁ ଚାଷୀ ଯେତେ ଲୋକଙ୍କୁ, ଯେତେ ପରିବାରଙ୍କୁ ସେ ସମ୍ଭାଳି ନେଉଥିଲେ, ମାନେ ଅର୍ଥନୀତି, ତାଙ୍କର ଅର୍ଥନୀତିକୁ କଣ୍ଟ୍ରୋଲ କରୁଥିଲେ, ସେଇ ସେତେ ବଡ଼ ସମ୍ମାନର ଅଧିକାରୀ ହେଉଥିଲା। ତା ଅର୍ଥ ଏଇଆ କି ଚାଷକୁ ନେଇକରି ଚାଷୀର ସମ୍ମାନ ଥିଲା। ଏବେ ଟିକେ ଆଜିର ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିବା। ଆଜି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ପୁଅ ଅଛି ଏବଂ ଆପଣ ଝିଅ ଖୋଜିବା ପାଇଁ ଯାଉଛନ୍ତି, ଯଦି ଆପଣ ଯାଇକି କହିବେ ଯେ ଆଜ୍ଞା, ଆପଣଙ୍କ ପୁଅ କ'ଣ କରନ୍ତି, ଆଉ ଆପଣ ଯଦି କହିବେ ଯେ ମୋ ପୁଅ ଚାଷ କରେ, ତାହେଲେ ମୋତେ ଲାଗୁଛି ମାନେ ନିମ୍ନ ମଧ୍ୟବିତ୍ତ ନୁହଁ, ପୁରା ଗରିବ ଶ୍ରେଣୀର ପରିବାର ମଧ୍ୟ ଝିଅ ଦେବା ପାଇଁ ମଙ୍ଗିବ ନାହିଁ, ମନା କରିବ। କହିବ, ନାଇଁ ଆଜ୍ଞା, ଆପଣଙ୍କର ଚାଷବାସ ଅଛି, ସେଥିପାଇଁ ମୁଁ ଦେଇପାରିବିନି। ଯଦି କେଉଁଠି ଛୋଟ ମୋଟ ଚାକିରି ପିଲାଟେ କରୁଥାନ୍ତା, ତାହେଲେ ମୁଁ ଦିଅନ୍ତି। ଆଜିର ସ୍ଥିତି ଏଭଳିଆ ହେଇଯାଇଛି ଯେ ଗୋଟେ ଚାଷୀ ତା ପୁଅକୁ ଗୋଟେ ପ୍ରାଇଭେଟ୍ ହାଇସ୍କୁଲରେ ପିଅନ କରିବ ବୋଲି ତାର ଚାଷ ଜମିକୁ ବିକ୍ରି କରିଦେଇ, ଟଙ୍କା ଦେଇକରି, ଲାଞ୍ଚ ଦେଇକରି ତା ପୁଅକୁ ଚାକିରି, ପିଅନ ଚାକିରି କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ କି ଚାଷ ଆଉ ଚାଷୀର ସେ ସମ୍ମାନ ଆଉ ଆଜି ସମାଜରେ ନାହିଁ। ଯେଉଁ ପ୍ରକାର ଗୋଟେ ହାଇସ୍କୁଲର ପିଅନଠୁ ମଧ୍ୟ ଆଜିର ଗୋଟେ 10-15 ଏକର ଚାଷ ଜମିର ମାଲିକର ସେତିକି ସମ୍ମାନ ବୋଧ ବି ସମାଜରେ ନାହିଁ। ତ ଏ ସ୍ଥିତି କାହିଁକି ହେଲା? ପ୍ରଥମେ ଏହାକୁ ଆମକୁ ଅନୁଭବ କରିବାକୁ ପଡ଼ିବ ଯେ ଯେତେବେଳେ ଆଜିଠୁ 40-50 ବର୍ଷ, ବହୁତ ବର୍ଷ ତଳ କଥା କହୁନାହିଁ, ଆଜିଠୁ 30, 35, 40 ବର୍ଷ ପୂର୍ବେ ଯେଉଁ ଚାଷୀ ଆଉ ଚାଷର ଅବସ୍ଥା ସମାଜର ସବୁଠୁ ପ୍ରତିଷ୍ଠିତ ଲୋକମାନଙ୍କ ଭିତରେ ପରିଗଣିତ ହେଉଥିଲା, ହଠାତ୍ ଏମିତି କ'ଣ ହେଲା ଯେ ଆଜି 50-100 ଏକର ଜମିର ଚାଷ ଜମିର ମାଲିକକୁ ମଧ୍ୟ ଗୋଟେ ହାଇସ୍କୁଲର ପିଅନ ଠାରୁ ମଧ୍ୟ କମ୍ ଅଙ୍କା ଯାଉଛି, କମ୍ ସମ୍ମାନ ମିଳୁଛି? କାହିଁକି? ୟାକୁ ଆମକୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ। ବନ୍ଧୁଗଣ, ଆପଣ ମନେ ପକାନ୍ତୁ, ଦେଶ ସ୍ୱାଧୀନ ହେଲା ପରବର୍ତ୍ତୀ କାଳରେ 1952 ମସିହାରୁ ଯେତେବେଳେ ପଞ୍ଚବାର୍ଷିକ ସୂତ୍ରୀ ଯୋଜନା ଆରମ୍ଭ ହେଲା, ସେତେବେଳେ ହିଁ ବାରମ୍ବାର କୁହାଗଲା, ଆମେ କୃଷି ଆଧାରିତ ଅର୍ଥନୀତି ଅଛୁ ଏବଂ ୟାକୁ ବଦଳିବାର ଆବଶ୍ୟକତା ଅଛି। ଯଦି ଭାରତବର୍ଷକୁ ଆଗକୁ ମାନେ ଅର୍ଥନୀତି କ୍ଷେତ୍ରରେ ଟିକେ ସୁଦୃଢ଼ ଆଉ ଆଗକୁ ଯିବା ଆଗକୁ ନେବାକୁ ହେବ, ତାହେଲେ ଆମକୁ ଆମର ଯେଉଁ କାର୍ଯ୍ୟଶୈଳୀ ଅଛି, ଆମର ଯେଉଁ ଇକୋନୋମିର ପ୍ୟାଟର୍ନ ଅଛି, ତାକୁ ବଦଳାଇବାକୁ ପଡ଼ିବ। ଏ ପ୍ରକାର ଅନୁଭବ କଲେ ସେତେବେଳର ସରକାର। ମୁଁ କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୈତିକ ବ୍ୟକ୍ତିକୁ ଏଠି ଆକ୍ଷେପ କରିବା ପାଇଁ ଆସିନି। ଆପଣ କେବଳ ଯେଉଁଟା ସତ ଆଉ ଯେଉଁଟା ଘଟଣା ଘଟି ଆସିଛି, ସେ ବିଷୟରେ କେବଳ ଆଲୋଚନା କରିବେ। ଦେଖନ୍ତୁ, ଦେଶ ସ୍ୱାଧୀନ ହେଲା 1952 ମସିହାରେ, ପଞ୍ଚବର୍ଷ ସୂତ୍ରୀ ଯୋଜନା ଆରମ୍ଭ ହେଲା। ତ ସେତେବେଳର ସରକାର ଅନୁଭବ କଲେ ଯେ ନାଇଁ, ଯେଉଁ ଏଗ୍ରୋ ବେସ୍ ଇକୋନୋମି ଅଛି ଭାରତବର୍ଷର, ତାକୁ ଧୀରେ ଧୀରେ ଆମକୁ ଇଣ୍ଡଷ୍ଟ୍ରିଆଲାଇଜ୍ ବେସ୍ କରିବାକୁ ପଡ଼ିବ। ଏବଂ ଏ ପ୍ରକାର ଯୋଜନା ଆରମ୍ଭ ହେଲା ଯେ ଶିଳ୍ପକୁ ଟିକେ ଗୁରୁତ୍ୱ ଦିଆଗଲା ବା ଶିଳ୍ପକୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରାଗଲା, ବିଭିନ୍ନ ସାହାଯ୍ୟ ସହଯୋଗ କରାଗଲା। କିନ୍ତୁ ଯେହେତୁ ଚାଷୀ ଆଗ୍ରୋ ଇକୋନୋମିଟା, ମାନେ ଚାଷୀର ଯେଉଁ ଅର୍ଥନୀତି ଅଛି, ସେଇଟା ସେତେବେଳେ ବହୁତ ବଡ଼ ଭାଗ ଥିଲା ଜିଡିପିର ଭାରତବର୍ଷରେ, ତାକୁ ଧୀରେ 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 କମେଇ କରି ଆମେ ବ୍ୟବସାୟ ଭିତ୍ତିକ ଇକୋନୋମି ଆରମ୍ଭ କଲୁ। ଏବଂ ପ୍ରତ୍ୟେକ 5 ବର୍ଷ ପରେ ଯେଉଁ ପଞ୍ଚବର୍ଷୀ ସୂତ୍ରୀ ଯୋଜନା ଗୁଡ଼ାକ ଆସିଲା, ପ୍ରତ୍ୟେକ ଯୋଜନାକୁ ଯଦି ଆପଣ ଅନୁଧ୍ୟାନ କରିବେ ଯେ ଦେଖିବେ, ଧୀରେ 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 ଏଗ୍ରିକଲଚର ସେକ୍ଟରକୁ କମ୍ କରି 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 ଚଲାଗଲା ଏବଂ ବ୍ୟବସାୟ ଏବଂ ଇଣ୍ଡଷ୍ଟ୍ରି, ମାନେ ଶିଳ୍ପ କ୍ଷେତ୍ରକୁ ଟିକେ ପ୍ରାଧାନ୍ୟ ଦିଆଯିବା ଆରମ୍ଭ କରାଗଲା। ଏବଂ ଏ ପ୍ରକାର ସ୍ଥିତି ତିଆରି ହେଲା ସମାଜରେ ଧୀରେ ଧୀରେ ଯେ ଧୀରେ ଧୀରେ ଏଗ୍ରିକଲଚର ସେକ୍ଟରରୁ ଲୋକ ମୁହଁ ମୋଡ଼ିବା ଆରମ୍ଭ କଲେ ଏବଂ ଚାଷ ଛାଡ଼ିକି ଲୋକ ବ୍ୟବସାୟ, ଶିଳ୍ପ, ଚାକିରି ଏ ପ୍ରକାର ଆଡ଼କୁ ମୁହାଁଇଲେ ଏବଂ ଧୀରେ ଧୀରେ ଚାଷ କ୍ଷେତ୍ରଟା, ଏଗ୍ରିକଲଚର ସେକ୍ଟରଟା କମିବା ଆରମ୍ଭ ହେଲା। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଆପଣ ଦେଖନ୍ତୁ କେଉଁ ପ୍ରକାର ଢଙ୍ଗରେ ଏଗ୍ରିକଲଚର ସେକ୍ଟରରେ କାମ କରୁଥିବା କିମ୍ବା ଯେଉଁମାନେ ଚାଷୀ ଥିଲେ, ସେଇମାନଙ୍କୁ ଧୀରେ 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 ସରକାରର ନୀତି ନିୟମ ଏ ପ୍ରକାର କଲେ ଯେ ଧୀରେ ଧୀରେ ସମସ୍ତଙ୍କୁ ପଙ୍ଗୁ କରିଦେଲେ, ପରାଧୀନ କରିଦେଲେ। ଆଉ କୌଣସି ସ୍ୱାଧୀନତା ରହିଲା ନାହିଁ ଚାଷୀର। ଚାଷୀ ଯେତେବେଳେ ଏବେ ଆଜି ସ୍ଥିତି ଆପଣ ଚାଷୀ ଦେଖନ୍ତୁ, ଆରମ୍ଭରୁ ଚିନ୍ତା କରନ୍ତୁ କ'ଣ ସ୍ଥିତି ଆଜି। ଆଜି ଚାଷୀ ଯେତେବେଳେ ଚିନ୍ତା କରୁଛି ଯେ ମୋ ଜମିରେ କ'ଣ ଧାନ ରୋଇବି, କି ପ୍ରକାର ଧାନ, କିସମ ଧାନ କରିବି, ତ ସେଇଟା ନିର୍ଭର କରୁଛି ବିହନ ଉପରେ। ସେ ବିହନ କିଏ ଦେବ ନା ସରକାରଙ୍କର କୌଣସି ଏଜେନ୍ସି ଗୋଟାଏ ଦେବ। ସରକାରର ଏଜେନ୍ସି କି ବିହନ ଦେବ, ଚାଷୀ ସେଇଟା ନିଷ୍ପତ୍ତି ନେଇପାରିବ ନାହିଁ। ସେଇଟା ସେ ଯାହା ଯେତେବେଳେ ଆଭେଲେବୁଲ୍ ହେଲା, ଯାହା ଯେତେବେଳେ ମିଳିଲା, ସେଇ ବିହନ ନେଇକି ଚାଷୀ ଯିବ। ତାର ଅର୍ଥ କ'ଣ ହେଲା? ଚାଷୀ ପରାଧୀନ ହେଇଗଲା। କ'ଣ ତା ଜମିରେ କେଉଁ କିସମର ଧାନ କରିବ, ସେଇଟା ମଧ୍ୟ ସେ ନିଷ୍ପତ୍ତି ନେବା ପାଇଁ ଯୋଗ୍ୟ ତାର ଯୋଗ୍ୟତା ନାହିଁ। ମାନେ ସେ ସରକାରଙ୍କ ଉପରେ ନିର୍ଭର କରିବ। ଦ୍ୱିତୀୟରେ ଦେଖନ୍ତୁ, ଏବେ ତାପରେ ଆପଣଙ୍କର ଜମି ଚଷିବ, ଜମି ତିଆରି କରିବ। ଜମି ଯେତେବେଳେ ତିଆରି କରିବ ଧାନ ରୋଇବା ପାଇଁ କିମ୍ବା ବୁଣିବା ପାଇଁ, ସେତେବେଳେ ଲଙ୍ଗଳ ଦରକାର, ହଳ ଦରକାର, ବିଭିନ୍ନ ପ୍ରକାର ସାମଗ୍ରୀ ଦରକାର। ଆଜିର ସ୍ଥିତି କ'ଣ? ଆଜି ଏ ପ୍ରକାର ସ୍ଥିତି ଅଛି, ଯଦି ଚାଷୀ ଚାହିଁବ ଚଷିବା ପାଇଁ, ଜମିକୁ ଇଏ କରିବା ପାଇଁ, ତିଆରି କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ଟ୍ରାକ୍ଟର ମାଲିକ ପାଖରେ ଯିବ କିମ୍ବା କୌଣସି ଟ୍ରାକ୍ଟର ବାଲାଙ୍କୁ ରିକ୍ୱେଷ୍ଟ କରିବ, କହିବ, ଭାଇ, ଆସିକି ମୋ ଜମିଟା ଚଷ। ଅର୍ଥ ଏଭଳିଆ ସ୍ଥିତି ହେଇଯାଇଛି, ଯଦି ଟ୍ରାକ୍ଟର ଚାଷୀ ପାଖରେ ନାହିଁ, କାରଣ ଆଜି ଯେଉଁ ସ୍ଥିତି ଅଛି, ପାଖାପାଖି 86% ଚାଷୀଙ୍କ ପାଖରେ କୌଣସି ପ୍ରକାର ନିଜସ୍ୱ ସାମଗ୍ରୀ ନାହିଁ। ମାନେ ଟ୍ରାକ୍ଟର, ନଙ୍ଗଳ, ହଳ, ଯେଉଁ ଯେଉଁ ଜିନିଷ ଆଜିକାଲି ଟେକ୍ନୋଲୋଜି ୟୁଜ୍ ହେଉଛି, ସେଇଟା ନାହିଁ। ତ ନିଶ୍ଚିତ ଭାବରେ ସେ 86% ଚାଷୀ ଅନ୍ୟ ଉପରେ ନିର୍ଭର କରିକରି ତାଙ୍କର ଜମିକୁ ତିଆରି କରିବେ। ଦୁଇ ନମ୍ବର। ତାପରେ ଆସନ୍ତୁ ରୁଆ ବେଷଣ। ଆପଣଙ୍କୁ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆପଣ ଦେଖୁଛନ୍ତି ଚାଷୀର କେଉଁ ପ୍ରକାର ଆଜି ପରିସ୍ଥିତି ହେଇଛି। ଏଠି ଲୋକ ଧୀରେ ଧୀରେ ଏଗ୍ରିକଲଚର ସେକ୍ଟରରୁ ମୁହଁ ଫେରାଇବା କାରଣରୁ ଲୋକ ଦାଦନ ଯିବାକୁ ଆରମ୍ଭ କରିଛନ୍ତି। ଗାଁ ଗହଳିରେ ଆଉ କୌଣସି ପ୍ରକାର ଶ୍ରମିକ, କୃଷି ଶ୍ରମିକ ମିଳୁନାହାନ୍ତି। କୃଷି ଶ୍ରମିକ ଆଉ ଶ୍ରମିକଙ୍କ ପାଇଁ ଲାଭଦାୟକ ମନେ ହେଉନାହିଁ। ସେମାନେ ସ୍ୱାଭାବିକ ଭାବରେ ଗାଁ ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଇକରି ସେଠି ଦାଦନ ଖଟୁଛନ୍ତି, କିନ୍ତୁ ଚାଷ ଜମିରେ କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଇଏ ଗୋଟେ ବଡ଼ ସମସ୍ୟା। ସେଇ କାରଣରୁ ସ୍ୱାଭାବିକ ଭାବରେ ଚାଷୀ କ'ଣ ମରି ପଡ଼ି ଯଦି କିଛି ଚାଷ କରିଦେଲା ଏବଂ ଯଦି ତାର ଧାନ ହେଇଗଲା, ଧାନ କାଟିକିରି ଯେତେବେଳେ ଫସଲ ଅମଳ କରିବ, ଅମଳ କରି ସାରିଲା ପରେ ତାପରେ ମଧ୍ୟ ତାର ସ୍ୱାଧୀନତା ନାହିଁ ଯେ ସେ ଫସଲଟାକୁ ନେଇକରି ସେ କେଉଁଠି ବିକିବ, କେମିତି ବିକିବ। ସେଇଥିରେ ମଧ୍ୟ ସରକାରୀ କଣ୍ଟ୍ରୋଲ ଅଛି। ମାନେ ସରକାର ଚାହିଁବେ ଯେ ଯେଉଁଠି କହିବେ ଚାଷୀକୁ, ସେ ସେଇଠି ବିକ୍ରି କରିବ। ଆଉ କେତେ ବିକ୍ରି କରିବ, ସେଇଟା ବି ପୁଣି ସରକାର ନିଷ୍ପତ୍ତି ନେବେ ଏବଂ ସରକାର ନିର୍ଦ୍ଧାରଣ କରିବେ। ତ ଆପଣ କଳ୍ପନା କରନ୍ତୁ କେଉଁ ପ୍ରକାର ଢଙ୍ଗରେ ଚାଷୀକୁ ପରାଧୀନ କରି ଦିଆଗଲା। ଧୀରେ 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 ଏ ପ୍ରକାର ସ୍ଥିତି ତିଆରି କରାହେଲା। ଲୋକ, ଚାଷୀଙ୍କୁ ଲଲିପପ୍ ଦେଖାଗଲା। କୁହାଗଲା ଯେ ନାଇଁ, ତୁମକୁ କ୍ଷେତରେ ସାର, ଫର୍ଟିଲାଇଜର, କେମିକାଲ ଫର୍ଟିଲାଇଜର ୟୁଜ୍ କର, ଫସଲ ବହୁତ ମିଳିବ। ଚାଷୀ ଆରମ୍ଭ କରିଦେଲା। ତାର ଯେଉଁ ପୁରୁଣା ଢାଞ୍ଚା ଥିଲା, ଅର୍ଗାନିକ ମାନେ କମ୍ପୋଷ୍ଟ ୟୁଜ୍ କରି ଯେଉଁ ଚାଷ କରୁଥିଲା, ସେଇଟା ଛାଡ଼ିବା ଆରମ୍ଭ କଲା। ୟୁରିଆ ଭଳିଆ ସାର କିଣିବା ଆରମ୍ଭ କଲା, ୟୁଜ୍ କଲା, କ୍ଷେତର ଉର୍ବରତା ନଷ୍ଟ କଲା। ତତ୍ ସଙ୍ଗେ ସଙ୍ଗେ ସବୁ ପ୍ରକାର ସେ ହେଇକରି ସାରକୁ ସେ କମ୍ପୋଷ୍ଟ କରିବା ବନ୍ଦ କରିକିରି ପୁଣି ସେ ସରକାରୀ, ଏବେ ଦେଖୁଥିବେ କିଛି ଦିନ ତଳେ ଆପଣ, ଯେଉଁ ପ୍ରକାର ୟୁରିଆ ସାରର କଳାବଜାରୀ ହେଲା ଏବଂ ଯେଉଁ ପ୍ରକାର ଢଙ୍ଗରେ ଚାଷୀ ହଇରାଣ ହରକତ ହେଲେ, ମାନେ 266 ଟଙ୍କାର ସାରକୁ 1000 ପାଖାପାଖି କିଣିବା ପାଇଁ ବାଧ୍ୟ ହେଲେ। ଏ ପରିସ୍ଥିତି କାହିଁକି? ପରିସ୍ଥିତି ସବୁ ତିଆରି କରାହେଲା ଆର୍ଟିଫିସିଆଲି। ଚାଷୀକୁ ବାଧ୍ୟ କରି ଦିଆଗଲା ଏ ପ୍ରକାର ପରିସ୍ଥିତିରେ ପଡ଼ିବା ପାଇଁ। ତ ଏ ଯେଉଁ ତିନୋଟି ବିଲ୍, ଏ ଯେଉଁ କଥା, ଯେତିକି କଥା ବି ମୁଁ ଆପଣଙ୍କୁ କହିଲି, ଏଥିରେ ଆପଣ ଅନୁଭବ କରୁଥିବେ ଯେ ଏ ସମସ୍ୟାରୁ ଏ ଚାଷୀକୁ ବାହାର କରିବା ପାଇଁ, ଉପରକୁ ଉଠେଇବା ପାଇଁ, ଏ ସମସ୍ୟାର ସମାଧାନ କରିବା ପାଇଁ ଆଉ ମୋତେ ଲାଗୁଛି ଏଇ ଯେଉଁ ତିନୋଟି ବିଧେୟକ ଆସିଛି ଏବଂ ପାରିତ ହେଇଛି, ୟାଠୁ ବଡ଼ ଉତ୍ତର ଏ ସମସ୍ୟାର ଆଉ କିଛି ନୁହଁ। ମୋତେ ଲାଗୁଛି ଯେ ଏଇ ଯେଉଁ ତିନୋଟି ବିଧେୟକ, ଆଉ ଯଦି ଆପଣ ପଢ଼ିବେ ଏଇ ଲ ଗୁଡ଼ାକ, ଯେଉଁ ନୀତି ପ୍ରଣୟନ ହେଇଛି, ଯେଉଁଟା ପାରିତ ହେଇଛି, ତାହେଲେ ଅନୁଭବ କରିବେ ଯେ ଚାଷୀର ସେଇ ପୁରୁଣା ସମୟରେ ଯେଉଁ ପ୍ରକାର ଚାଷୀ ରହିଥିଲା, ଯେଉଁ ପ୍ରକାର ଚାଷୀର ଅବସ୍ଥା ଥିଲା, ସେଇଟିକୁ ଫେରେଇ ନେବା ଏଇଟା ଗୋଟେ ଯୋଜନା ଏବଂ ଏହି ନିୟମ ମାଧ୍ୟମରେ ହିଁ ହେଇପାରିବ। ପ୍ରଥମ ନିୟମଟାକୁ ଆମେ ଦେଖିବା। ପ୍ରଥମ ନିୟମରେ କ'ଣ ଅଛି? ପ୍ରଥମ ନିୟମରେ ଏଇଟା ଅଛି ଯେ ଚାଷୀ, ଏ ବିଷୟ ବହୁତ ଲମ୍ବା ବିଷୟ ହେଇଯିବ। ମୁଁ ଆଉ ଥରେ କେତେବେଳେ ଆପଣମାନଙ୍କ ଗହଣକୁ ଆସିବି ଆଉ ଏଇ ଯେଉଁ ତିନୋଟି ବିଧେୟକ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଏବେ କେବଳ ଆପଣ ଏତିକିରେ ଅନୁଭବ, ଆପଣ ଚିନ୍ତା କରନ୍ତୁ, ଯେଉଁ ବିଷୟ ମୁଁ ରଖିଲି ଯେ ଚାଷୀର ଅବସ୍ଥା କାହିଁକି ଆଜି ଏପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତିକୁ ଆସିଛି। ଇଏ ଯେଉଁ ବିଷୟ ଗୁଡ଼ାକ ମୁଁ ରଖିଲି, ଆପଣ ଚିନ୍ତା କରନ୍ତୁ ଯେ ୟାଥିରେ ସତ୍ୟ ସତ୍ୟ କେତେ ଅଛି। ତାପରେ ଏ ତିନୋଟି ବିଧେୟକ ବିଷୟରେ ଆପଣଙ୍କୁ କହିବି ଆଉ ଏଇ ଯେଉଁ ସମସ୍ୟାର ଆଡ୍ରେସ୍, ଏଇ ସେ ସମସ୍ୟାର ସମାଧାନ ଏଇ ତିନୋଟି ବିଧେୟକରେ କେଉଁ ପ୍ରକାର ଅଛି, ସେ ବିଷୟରେ ଆପଣମାନଙ୍କ ସାମ୍ନାକୁ ଆଉ ଥରେ ଆସିବି। ଧନ୍ୟବାଦ। ଭାରତ ମାତା କି ଜୟ।